ବାଲେଶ୍ୱର ଫକୀରମୋହନ ଗୋଲେଇଠାରେ ମଙ୍ଗଳବାର ଅପରାହ୍ନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଦୀପାବଳି ପାଳନ କରାଯାଇଛି। ବିଦ୍ୟାର୍ଥୀ ପରିଷଦର ସଦସ୍ୟମାନେ ମାଟି ଦୀପରେ ସଳିତା ଦେଇ ଜାଳିବା ସହ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମାଟି ଦୀପ ଜଳାଇବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ବର୍ଷ ସାରା ଦେଶ ସୁରକ୍ଷାରେ ଲାଗି ରହିଥିବା ବୀର ଯବାନମାନଙ୍କୁ ଏହି ଅବସରରେ ଶୁଭକାମନା ଓ ବୀର ଶହୀଦଙ୍କ ପାଇଁ ଶାନ୍ତି ପ୍ରାର୍ଥନା କରାଯିବା ସହ ଆଲୋକର ପର୍ବ ସମସ୍ତଙ୍କୁ ସୁଖ ସମୃଦ୍ଧି ଆଣିଦେଉ ବୋଲି ବିଦ୍ୟାର୍ଥୀ ପରିଷଦର ସଦସ୍ୟମାନେ କାମନା କରିଥିଲେ। ଅନ୍ୟପକ୍ଷରେ DD1ର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ବିଦ୍ୟାର୍ଥୀ ପରିଷଦର ସଦସ୍ୟମାନେ କାମନା କରିଥିଲେ। ନଗର ସମ୍ପାଦକ ମନୋଜ ସାହୁ, ଉପସଭାପତି ପ୍ରତ୍ୟୁଷ କୁମାର ବେହେରା, ଜିଲ୍ଲା ସଂଗଠନ ମନ୍ତ୍ରୀ ସୌଭାଗ୍ୟ ମହାନ୍ତିଙ୍କ ସମେତ ଶିଳ୍ପା ମାଇତି, ଅସୀମ ରଞ୍ଜନ ଖୁଣ୍ଟିଆ, ଦିବ୍ୟରଞ୍ଜନ ଦାସ, ଜୟଶ୍ରୀ ବେହେରା, ପ୍ରଭାତ ପରିଡ଼ା, ସୁବାଶିଷ ନାୟକ, ଅର୍ପିତା ମହାକୁଡ଼ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।